ତୁ ମତେ ବଡ଼ ଲୋକି ଦେଖଉଛୁ, ବଡ଼ ଲୋକି ବଡ଼ ଲୋକ ବୋଲି ମୁଁ ଉଚ୍ଚ ପିଣ୍ଡା ଦେଖି ବସିଛି, କୋଇଲି ପରେ ଭାସୁଛି ମଲି ଢପ। ଆଜି ଆମ ଗହଣରେ ଅଛନ୍ତି ଜଣେ ଏମିତି କଳାକାର, ଖାଲି କଳାକାର ନୁହନ୍ତି, ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ, ଜଣେ ସ୍କ୍ରିପ୍ଟ ରାଇଟର ମଧ୍ୟ। ସେ କେହି ନୁହନ୍ତି, ହାସ୍ୟ ଅଭିନେତା ବିଭୁ ଦୀକ୍ଷିତ। ନମସ୍କାର। କେମିତି ଅଛନ୍ତି? ବହୁତ ବଢ଼ିଆ ବିଶ୍ୱ ଅଛି। ମୁଁ ତ ପ୍ରଥମେ ତୁମକୁ ଧନ୍ୟବାଦ ଦେବି, ତ ମୋତେ ଏତେ ଦିନ ପରେ ଖୋଜିଲ, କାରଣ ମୋତେ ପ୍ରାୟତଃ ଆଉ କିଏ ଖୋଜୁ ନାହାନ୍ତି। ମୋତେ ଭାବିଲେଣି ବିଭୁ ଦୀକ୍ଷିତ ମରିଗଲାଣି କି ହଜିଗଲାଣି। କେଡ଼େ ବଡ଼ କଥା କହିଲେ ଭାଇ। ଆଚ୍ଛା, ମାନେ ଆପଣ କ'ଣ ସବୁବେଳେ ଏମିତି ହସୁଥାନ୍ତି ନା ଷ୍ଟୁଡ଼ିଓକୁ ଆସିଛନ୍ତି ବୋଲି ହସୁଛନ୍ତି? ନା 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 ନା, ଶୁଣନ୍ତୁ, ମଣିଷ କେତେବେଳେ ହସେ, ଯେତେବେଳେ ଖୁସିରେ ଥାଏ ହସେ, ହଁ, ନହେଲେ ଦୁଃଖରେ ଥାଏ ହସେ। ତମେ ତ କହିବ ଦୁଃଖରେ ଥିଲେ ମଣିଷ କାନ୍ଦେ, ନା ନା, କିନ୍ତୁ ଯେହେତୁ ମୁଁ ଜଣେ ହାସ୍ୟ ଅଭିନେତା, ମୁଁ ଦୁଃଖରେ ଥିଲେ ବହୁତ ହସେ। ମୋର ବହୁତ ଦୁଃଖ ଅଛି ଯେ ମୋତେ ଆଜିକାଲି ଯେଉଁ ଓଡ଼ିଶାର ନିର୍ଦ୍ଦେଶକ ପ୍ରଯୋଜକ ମୋତେ ଭୁଲିଗଲେଣି, ଯେ ଅତୀତରେ ମୁଁ ଦିନେ 30-40 ମାନେ ଅଧିକ ଧାରାବାହିକରେ 7-8 ଅଧିକ ଚଳଚ୍ଚିତ୍ର ଅଭିନୟ କରିଛି, ଶହ ଶହ ମଞ୍ଚ ନାଟକରେ ଅଭିନୟ କରିଛି, କିନ୍ତୁ ମୋତେ ଏଇ 5 ବର୍ଷ ହେଲା କେହି ଖୋଜୁନାହାନ୍ତି। ମାନେ ଅଖୋଜା ଅଲୋଡ଼ା ହେଇକି ରହିଯାଇଛନ୍ତି? ହଁ, ମାନେ ଅଖୋଜା ଅଲୋଡ଼ା ହେଇକି ମୁଁ ମୋ ଓଡ଼ିଆ କଳା ଜଗତ ପାଇଁ ରହିଯାଇଛି, ଏ ମୋର ବହୁତ ଦୁଃଖ। କିନ୍ତୁ ଦିନେ ଆପଣଙ୍କର ବି ଅବଲୋକରା ବହୁତ ହିଟ୍ ହେଇଥିଲା, ପିଲୁଆ ବିଚାର ହିଟ୍ ହେଇଥିଲା, ପିଲୁଆ ବିଚାର, ବିଧାତାର ଖେଳ ହିଟ୍ ହେଇଥିଲା, ବିଧାତା ଖେଳୁଛି ଖେଳ ହିଟ୍ ହେଇଥିଲା। ମାନେ ମୁଁ ତ ଯେତେବେଳେ ଦୂରଦର୍ଶନ କେବଳ ଗୋଟିଏ ମାଧ୍ୟମ ଥିଲା, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଚାଲୁଥିଲା, ଦିନ 2:30-7:30 ପର୍ଯ୍ୟନ୍ତ ସବୁ ଟାଇମ୍ରେ ମୋ ସିରିଏଲ୍ ଥିଲା। ମାନେ ପ୍ରତ୍ୟେକ ଟାଇମ୍ ଯାହା ବି ସିରିଏଲ୍ ହେଉଥିଲା ସେଥିରେ ଆପଣଙ୍କର ଚରିତ୍ରଟି? ହଁ, ଉଦ୍ଧବ କେତେ ତୁ ପଚାରୁ ତ ଘନ ଘନ ବାଜୁଥିଲା, ଏବେ ମଧ୍ୟ ବାଜୁଛି। ଆଜ୍ଞା। ମାନେ ସେ ସମୟଟାରେ ମୁଁ ମାନେ ଲୋକ କହୁଥିଲେ ବିଭୁ କେତେବେଳେ ଏତେ ସିରିଏଲ୍ କରୁଛି, ମୁଁ ବି ନିଜେ ଆଶ୍ଚର୍ଯ୍ୟ, ବିଜି ସିଡ଼ୁଲ୍, ପୁରା ବିଜି ସିଡ଼ୁଲ୍ ଥିଲା, କିନ୍ତୁ 5-7 ବର୍ଷ ହେଲା ମୋତେ କେହି ଡାକୁନାହାନ୍ତି। ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଇମୋସନ୍ ଅଧିକା ଥାଏ, ଗୋଟିଏ ରସ, ଯେକୌଣସି ରସ ଗୋଟେ ଅଧିକା ଥାଏ, ସେଇଥିପାଇଁ ତାକୁ କୁହାଯାଏ ଏଇଟା। ଆପଣ ଠିକ୍ କହୁଛନ୍ତି, ମୋ ଭିତରେ ମଧ୍ୟ ହାସ୍ୟ ରସଟା ଖୁନ୍ଦି ହେଇକି ରହିଛି। କାରଣ ଯେତେବେଳେ ଜୀବନ ସହିତ ମୁଁ ଯୁଦ୍ଧ କରି କରି ଦେଖିଲି ଯେ ଜୀବନକୁ ଜିତିବା ଅପେକ୍ଷା ଜୀବନ ଆଖିରେ ଆଖି ମିଶେଇ ତାକୁ ଡରାଅ, ତ ଜୀବନ ଯେତେବେଳେ କଷ୍ଟ ଦେଉଛି ତମେ କାନ୍ଦନି, ତମେ ହସ, ତମେ ହସିଲେ ଜୀବନ ଡରିବ। ଅରବିନ୍ଦ ମୁଦୁଲିଙ୍କର ଗୋଟେ ଗୀତ ଥିଲା, ଆଲୋ ରାଧା ଲୋ ବେଗେ ଗାଧା, ସେଥିରେ ମଧ୍ୟ ମୁଁ ଏକ ମାଇଚ ଭୂମିକା କରିଥିଲି। ଏବଂ ମନୋଜ ସିହ୍ନାଙ୍କର ଗୋଟେ ଥିଲା ସିଡ଼ି ଫିଲ୍ମ, କିଏ ନେଇଗଲା ନାଲି ଗାମୁଛା, ତେଣୁ ଗୋଟେ ମାଇଚିଆ କ୍ୟାରେକ୍ଟର ପ୍ରତି ମୋର ଗୋଟେ ପିଲାବେଳେ ଗୋଟେ ଆକର୍ଷଣ ଅଛି, ଅହେତୁକ ଆକର୍ଷଣ ମୁଁ ତାର ଗୋଟେ କରୁଛି। ହଁ, ତୁ ମୋତେ ବଡ଼ ଲୋକି ଦେଖଉଛୁ, ବଡ଼ ଲୋକି, ବଡ଼ ଲୋକ ବୋଲି ମୁଁ ଉଚ୍ଚ ପିଣ୍ଡା ଦେଖି ବସିଛି, କୋଇଲି ପରେ ଭାସୁଛି ମଲି ଢପ। ଆରେ ବା, ଆଉ ଗୋଟେ ବି କରିଥିଲି ହରିଶ ମହାନ୍ତିଙ୍କର ଜନନୀ, ହଁ, ସେଥିରେ ମଧ୍ୟ ମୁଁ ସେଇ ଗୋଟେ ଟିପିକାଲ ମାଇଚିଆ କରିଥିଲି। ମୁଁ VPCA ଭେରି ପର୍ସନାଲ ଆଣ୍ଡ କ୍ଲୋଜ ଆସିଷ୍ଟାଣ୍ଟ ଟୁ ୟୁ ସାର୍, ଆଇ ଲଭ୍ ୟୁ ସାର୍। କୁହାଯାଏ, ନିଜେ ବି ଅନୁଭବ କରିଛି, ଯେତେ ଗୁଡ଼ା ଚରିତ୍ର କରାଯାଏ ତା ଭିତରେ ଟିକେ ଡିଫିକଲ୍ଟ ରୁହେ ଏଇ ମାଇଚା ଚରିତ୍ରଟା, କାହିଁକିନା ବହୁତ ଗୁଡ଼ା ଜିନିଷକୁ ଆଖି ଆଗରେ ରଖିକିରି କାମ କରିବାକୁ ପଡ଼ିଥାଏ। ଆପଣଙ୍କୁ ଡିଫିକଲ୍ଟ ଲାଗେ କି ନାହିଁ? ବହୁତ ଡିଫିକଲ୍ଟ ଲାଗେ, କାରଣ ଗୋଟେ ଟାଇମିଂ, ଦେଖନ୍ତୁ ଗୋଟେ ସବୁ ଜିନିଷରେ ଆମେ ଶିଖିଥିଲୁ ଜୋ ହା ଆଣ୍ଡ କ୍ୟୁ, ଡେଫିନେଟ୍ ବିଗିନିଂ, ଡେଫିନେଟ୍ ଡେଭଲପମେଣ୍ଟ ଆଣ୍ଡ ଡେଫିନେଟ୍ ଏଣ୍ଡିଂ। ଆପଣ ପ୍ରତ୍ୟେକ କ୍ୟାରେକ୍ଟର କଲାବେଳକୁ ଯେମିତି ଆପଣ 5 Ws ଉପରେ ଆମେ କାମ କରୁ, ହୁ, ହୋୟାର, ହ୍ୱାଏ, ହ୍ୱାଟ, ହୁଏନ୍। ଯେହେତୁ ମୁଁ ଜଣେ ସ୍କିଲ୍ଡ ଆକ୍ଟର, ଟ୍ରେଣ୍ଡ ଆକ୍ଟର, ଟେକ୍ନିକାଲ ଆକ୍ଟର, ଆମମାନଙ୍କୁ ସବୁ ଶିଖାଯାଇଥିଲା, ତେଣୁ ଯେକୌଣସି କ୍ୟାରେକ୍ଟର ଆସେ ଆମେ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁ। ମୋର ପ୍ରଥମ ମଞ୍ଚ ପ୍ରବେଶ ହୋଇଥିଲା ଆମ ସାହି ଯାତ୍ରାରୁ, ମୁଁ ଯେଉଁ କଲୋନୀରେ ରହୁଥିଲି ଆମେ ସେତେବେଳେ ଯାତ୍ରା କରୁଥିଲୁ, ଯାତ୍ରା ଏବେ ମଧ୍ୟ ମୁଁ ଯାତ୍ରା କରୁଛି, ଏବଂ ଏବେ ମୁଁ ମୋର ପେଶା ହେଉଛି ପଥପ୍ରାନ୍ତ ନାଟକ। କାରଣ ଯେହେତୁ ମୁଁ ନାଟକକୁ ଶିଖିକି ଚଳିବା ପାଇଁ, ବଞ୍ଚିବା ପାଇଁ ଚାହିଁଥିଲି, ମୁଁ ନାଟକକୁ ନେଇ ବଞ୍ଚିଛି, ଏବଂ ମୁଁ ବହୁତ ଖୁସି ଯେ ଏଇ ନାଟକ ହିଁ ମୋର ପେଟ ପୁରଉଛି, ମୋ ଘର ଚଳଉଛି,
ବର୍ତ୍ତମାନ ମୋତେ ମୁଁ ଟିଭି ପାଇଁ ଫିଲ୍ମ ପାଇଁ ଅଲୋଡ଼ା ଅଖୋଜା ହୋଇଯାଇଥାଇପାରେ, କିନ୍ତୁ ମୁଁ ଯଦି ଆଜି ମୋର ଗୁଜୁରାଣ ମେଣ୍ଟଉଛି, ମୋର ଚଳଚ୍ଚିତ୍ର ତ ମୋତେ ମିଳୁନାହିଁ, ଧାରାବାହିକ ତ ମୋତେ ମିଳୁନାହିଁ, ପଥପ୍ରାନ୍ତ ନାଟକ କରି ସାରା ଓଡ଼ିଶା ସାରା ମୁଁ କରିକରି ମୁଁ ମୋର ଗୁଜୁରାଣ ମେଣ୍ଟ। ବଢ଼ିଆ କଥାଟି ଆପଣ କହିଛନ୍ତି, ଅଖୋଜା ଆଉ ଅଲୋଡ଼ା, ସେଇଟା କେବଳ ଆପଣଙ୍କ କ୍ଷେତ୍ରରେ ନୁହଁ, ବହୁତ ପୁରୁଖାପୁରୁଖା କଳାକାରମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ହଠାତ୍ କରି ଜଣେ ଭଲ କଳାକାର ବସିପଡ଼ିବା, ଏଇଟା କ'ଣ ପାଇଁ କ'ଣ ଥାଇପାରେ, ଆ ପଛରେ କ'ଣ ଥାଇପାରେ? ଦେଖନ୍ତୁ ବିଶ୍ୱବାବୁ, ଗୋଟେ କଳାକାର କେବେ ଭଲ ମନ୍ଦ ହୋଇପାରେ ନାହିଁ। ଗୋଟେ କଳାକାର କଳା କଳାକାର ସେ କଳାର ପୂଜାରୀ, ସେ ତାର ନିଜର ସ୍କିଲ୍ଡ ନେଇକି ସିଏ ଅଭିନୟ କରେ। ତା ଅଭିନୟଟା ବା ଯେଉଁ ନିର୍ଦ୍ଦିଷ୍ଟ ଚରିତ୍ର ସେ ଅଭିନୟ କରୁଛି, ସେଇଟା ଯେ ଦର୍ଶକ ଦ୍ୱାରା ଗ୍ରହଣ ନହେଲା ସେ ଯେ ମନ୍ଦ ହୋଇଗଲା ତା ନୁହେଁ। ଯେତେବେଳେ ଗୋଟେ ଅଭିନେତା ମଞ୍ଚ ସାମ୍ନାକୁ ଆସେ ବା କ୍ୟାମେରା ସାମ୍ନାକୁ ଆସେ, ସିଏ ତା'ର 100% ଦେବାକୁ ଚେଷ୍ଟା କରେ ଆଉ ସେ ଦେଇଥାଏ। କିନ୍ତୁ ବେଳେବେଳେ ଭାଗ୍ୟ କୁହନ୍ତୁ ବା ସମୟ ଟାଇମିଂ କୁହନ୍ତୁ, ଟାଇମିଂ ଆମର ଏମିତି କିଛି ଅସୁବିଧା ରହୁଛି କି ଯେଉଁଟାକି ଆପଣ ଫିଲ୍ କରିଥିବେ, ଯେଉଁମାନେ ବି ଏ ଲାଇନ୍ରେ କାମ କରୁଛନ୍ତି ନିର୍ଦ୍ଦେଶକମାନେ କିମ୍ବା ପ୍ରଯୋଜକମାନେ, ସେମାନେ ଆମରି ବନ୍ଧୁ କିମ୍ବା ଆମରି ଭାଇ ବନ୍ଧୁ, ଭାଇ ଭିତରୁ ଜଣେ କିଏ, ସେ କ୍ଷେତ୍ରରେ ଗୋଟେ ନୂଆ କଳାକାରଟିଏ, କାଲି ଯେଉଁ ପିଲା ଜଣେ ଷ୍ଟ୍ରଗଲ୍ କରୁଛି କିମ୍ବା ହଠାତ୍ କରିକିରି ଯା ମୁହଁ ଆମେ କେବେ ଦେଖିନଥିବା, ସିଏ ଗୋଟେ ଚରିତ୍ର ପାଇପାରୁଥିବ, କିନ୍ତୁ ଯିଏ 30 ବର୍ଷର ସାଧନା କରିଛି ସେଭଳିଆ କଳାକାର ଜଣେ ଘରେ ବସିକିରି ରହୁଛି। ଦେଖନ୍ତୁ ଏଠି ମୁଁ ଆପଣଙ୍କ କଥା କଣ୍ଟାଡ଼କ୍ଟ କରୁଛି, ନୂଆ ପିଲାଙ୍କୁ ସୁଯୋଗ ଦେବା ଉଚିତ। ଯେ ମୁଁ 30 ବର୍ଷ ହେଲା ସାଧନା କରୁଛି ବୋଲି ଯେ ମୁଁ କରିବି, ସିଏ ଆଜି ଆସି କରିବନି, ଏଇଟା ଭୁଲ କଥା। କିନ୍ତୁ ଏଇଠି ଗୋଟେ କଥା ଦେଖିବା କଥା, ଯେଉଁମାନେ ଦୀର୍ଘଦିନ ଧରି ଆ ସହିତ ଅଛନ୍ତି, ଯିଏ ଏଇ ଲାଇନ୍ ଉପରେ ଭରସା କରିଛନ୍ତି, ତାଙ୍କୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। କରିଦେଇଛନ୍ତି ଯେଉଁ ନିର୍ଦ୍ଦେଶକ ଭାଇମାନେ ଅଛନ୍ତି, ଯେଉଁ ପ୍ରଯୋଜକମାନେ ଅଛନ୍ତି, ସେମାନେ ତ ଆମକୁ ଜାଣିଛନ୍ତି, ତେଣୁ ସେମାନେ କ'ଣ ପାଇଁ ଆମକୁ ଡାକୁନାହାନ୍ତି ବା କାହିଁକି ଡାକୁନାହାନ୍ତି ସେଇଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ନୂଆ ପିଲା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଏ ଲାଇନ୍କୁ ଆସିବା ଦରକାର, କାରଣ ଯେତେ କଳ ବରଣଟା ବଢ଼ିବ, ଯେତେ ଏକ୍ସପାଣ୍ଡ ହେବ, ସେତେ ଆମେ ଉନ୍ନତି ଆଡ଼ୁ ଗତି କରିବା। କେବଳ ହାସ୍ୟ ଅଭିନେତା ହିସାବରେ କାମ କରୁଛନ୍ତି ନା ଅନ୍ୟ କୌଣସି ଚରିତ୍ର ବି ଆପଣ ସେଥିରେ କାମ କରୁଛନ୍ତି? ମୁଁ ଧାରାବାହିକରେ ହିରୋ ମଧ୍ୟ କରିଛି, ଭିଲିଆନ୍ ମଧ୍ୟ କରିଛି, ନେଗେଟିଭ୍ ବି କରିଛନ୍ତି। ହଁ, ମୁଁ ନେଗେଟିଭ୍ ଯୋଡ଼ିଏ ସିରିଏଲ୍ରେ ମୁଁ କରିଥିଲି, ଯେଉଁଟା ଅତ୍ୟନ୍ତ ହିଟ୍ ହୋଇଥିଲା, ଗୋଟିଏ କରିଥିଲି ଶପଥ, ସେଥିରେ ଶ୍ରୀତମ ଦାସ ଆଉ ସାତ୍ୟକୀ ମିଶ୍ର ହିରୋ ଥିଲାବେଳେ ମୁଁ ଭିଲିଆନ୍ ଥିଲି, ଏବଂ ବିଧାତାର ଖେଳ ସିଦ୍ଧାନ୍ତ ମହାପାତ୍ର ଶ୍ରୀତମ ଦାସ ହିରୋ ଥିଲାବେଳେ ମୁଁ ଆଉ ଇଲୁ ବ୍ୟାନାର୍ଜୀ ମୁଁ ଆମେ ନେଗେଟିଭ୍ରେ କରୁଥିଲୁ, ଖଳ ଅଭିନୟ କରୁଥିଲି ମୁଁ। ଚରିତ୍ର ଯେତେବେଳେ ଯାହା ଡିମାଣ୍ଡ କଲା, ଆମେ ସେତେବେଳେ ସେ ଚରିତ୍ର ଅନୁଯାୟୀ ଆମେ ନାଟକଟି କରିଥାଉ, କାରଣ ଡ୍ରାମା ଇଜ୍ ଆକ୍ଟ କପି ଅଫ୍ ଲାଇଫ୍, ମିରର୍ ଅଫ୍ କଷ୍ଟମ୍ ଆଣ୍ଡ ରିଫ୍ଲେକ୍ସନ୍ ଅଫ୍ ଟ୍ରୁଥ୍। ଆଚ୍ଛା, ଆଜି ପର୍ଯ୍ୟନ୍ତ ଯେତେଗୁଡ଼ା ଚରିତ୍ର କଲେଣି, ମନପସନ୍ଦ ଚରିତ୍ର କେଉଁଟା ଆପଣଙ୍କର? ଦେଖନ୍ତୁ, ମୁଁ ଭଗବାନଙ୍କ ପାଖରେ ଋଣୀ। ମୁଁ ପ୍ରଥମେ ଦୂରଦର୍ଶନ ଏକ ଧାରାବାହିକ ଉଦ୍ଧବ କେତେ ତୁ ପଚାରର ଟାଇଟଲ୍ ଟ୍ରାକ୍ରେ ଆକ୍ଟିଂ କରିଥିଲି, ଉଦ୍ଧବ ମୁଁ ହେଇଥିଲି। ବାଃ, ସେଥିରେ ଆପଣଙ୍କର ଦିବଂଗତ ମୀନ ଭାଇ, ଆମ ଅଶ୍ରୁମୋଚନ ମହାନ୍ତି ଥିଲେ, ମୁଁ ସେମାନଙ୍କ ସହିତ କରିଥିଲି ଟାଇଟଲ୍ ଟ୍ରାକ୍ରେ ମୁଁ କରିଥିଲି। ଆଚ୍ଛା, ତା ବାଦେ ମୁଁ କରିଥିଲି ବିଲୁଆ ବିଚାର, ବିଲୁଆ ବିଚାର ମଧ୍ୟ ଟାଇଟଲ୍ ଶୀର୍ଷକ ରୋଲ୍ରେ ମୁଁ କରିଥିଲି। ମୋ ସହିତ ହରି ଭାଇ ହରି ଥିଲା, ବ୍ରଜ ଭାଇ ଥିଲେ, ପିତବାସ ଭାଇ ଥିଲେ, ମିହିର ଭାଇ ଥିଲେ। ତାପରେ ମୁଁ ଶପଥରେ କରିଥିଲି ଗୋଟେ ଖଳନାୟକ, ଯେଉଁଟା ମୋତେ ଅତ୍ୟନ୍ତ ମାନେ ସନ୍ତୋଷ ଦେଇଥିଲା, ଏବଂ ବିଧାତାର ଖେଳ ଯିଏ ମୋତେ ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ କରାଇଥିଲା, ମୁଁ ଖଳନାୟକ କରିଥିଲି ସେ ଚରିତ୍ରଟି। ମୋତେ ଗଲେ ଆପଣ ଗୋଟିଏ ଚରିତ୍ରରେ ବନ୍ଧା ହେଇ, ମୁଁ କେବେ ବନ୍ଧା ହେଇ ରହେ। ଉତ୍ତମ ମହାନ୍ତିଙ୍କର ମୁଁ ଗୋଟେ ଡାଇ ହାର୍ଟ ଫ୍ୟାନ୍, ଆଚ୍ଛା, ତାଙ୍କୁ ଦେଖି ଦେଖି ମୁଁ ପାଗଳ ହେଇଯାଉଥିଲି, ତେଣୁ ଭାବିଲି ଉତ୍ତମ ଭାଇଙ୍କ ପରେ ଆଉ ଓଡ଼ିଆରେ ହିରୋ କିଏ ହବ? ଓହୋ, ତେଣୁ ମୁଁ ବହୁତ ସୁନ୍ଦର ଥିଲି, ଏବେ ତ ବହୁତ ବୁଢ଼ା ହେଇଗଲି, ତେଣୁ ମୁଁ କହିଲି ସେ ଜାଗାଟା ଫୁଲଫିଲ୍ କରିବା ପାଇଁ ଆପଣ ଆସିଥିଲେ? ହଁ ହଁ, କିନ୍ତୁ ଆସି ବାବୁସାନ ହିରୋ ହେଇସାରିଲାଣି, ମୁଁ କିନ୍ତୁ ହେଇପାରିଲି ନାହିଁ, ମାନେ 30 ବର୍ଷ ପଳେଇଲା ସେ ଚରିତ୍ରଟା ମିଳିଲା ନାହିଁ। କିନ୍ତୁ ମୁଁ ବହୁତ ଖୁସି ଏଇଥିପାଇଁ ଯେ ଉତ୍ତମ ଭାଇଙ୍କ ସହିତ ଆଉ ଟିକି ଅପାଙ୍କ ସହିତ ମୁଁ ଗୋଟେ ସିରିଏଲ୍ରେ ଅଭିନୟ କଲି, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆଚ୍ଛା, ସେଥିରେ ଉତ୍ତମ ଭାଇ ନାୟକ ଥିଲାବେଳେ ମୁଁ ସହନାୟକ ଭାବରେ ମନୋନୀତ ହୋଇଥିଲି। ମୁଁ ଆଜି ବି ମୋ ପୁଅ ଝିଅଙ୍କ ସହିତ ମୁଁ ଥଟା ମଜା କରେ, ତାଙ୍କ ସହିତ ସାଙ୍ଗମାନଙ୍କ ସହିତ ମୁଁ ମଜା କରେ, ମୋ ପୁଅର ସାଙ୍ଗମାନଙ୍କୁ ମୁଁ ଭାଇ ବୋଲି ଡାକେ।
ଭାଇ ବୋଲି ଡାକନ୍ତି, ସମ୍ମାନ ଦେଇକି କଥାବାର୍ତ୍ତା କରେ, କାରଣ ମୋ ପୁଅ ଯାହାକୁ ଭାଇ ଡାକିବ ବାପ ଭାଇ, ମୁଁ କହିବି ବାପ ଭାଇ, ବୁବୁନ ଭାଇ ବୁବୁନ ଭାଇ, ଅଶ୍ମି ଭାଇ ଅଶ୍ମି ଭାଇ ମୁଁ ଡାକେ। ତେଣୁ ମୁଁ ମୋ ନିଜକୁ ଗୋଟେ ମୋ ଭିତରେ ଶିଶୁ ଅଛି ଏବଂ ମୁଁ ଖୁସି ସେ ଶିଶୁଟି ମୁଁ ମଲା ଯାଇ ମଧ୍ୟ ରହିବ। ମୁଁ ସକାଳୁ ଉଠି ମାନେ ମୁଁ 2-3 ଘଣ୍ଟା ମାନେ ଆପଣଙ୍କ ଆର୍ସି ଆଗରେ ଠେକି ଅଭିନୟ କରିବି। ଆଚ୍ଛା, ମୋତେ ମୋ ପିଲାମାନେ ପଚାରନ୍ତି ତମକୁ ତ ଆଉ ରୋଲ୍ କେହି ଡାକୁନାହାନ୍ତି, ତମେ କାହିଁ ପୁଣି ପ୍ରାକ୍ଟିସ୍ କରୁଛ? ମୁଁ ଏ ସାଧନା ବଳେ ସର୍ବସିଦ୍ଧି, କେତେ ପଚାରୁ ପାଙ୍କ ନିଧି। ତେଣୁ ମୁଁ ସାଧନା ମୁଁ ରଖିବି, ଆଜି ଡାକୁନାହାନ୍ତି ହୁଏତ କାଲି କିଏ ଡାକିଦେବ, ଯଦି ମୁଁ ଟଚ୍ରେ ନଥିବି ମୁଁ କରିବି କ'ଣ? ଏ ସମଗ୍ର ମାନବ ଯାତ୍ରୀ ମୋର ଶତ୍ରୁ, ଶତ୍ରୁ ନୁହେଁ ମହାଶତ୍ରୁ, ଏମାନଙ୍କୁ ତିଳ ତିଳ କରି ହତ୍ୟା କରିବା ହେଉଛି ମୋର ଲକ୍ଷ୍ୟ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଏଇଠି ସାରିବା, ପୁଣି ଥରେ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ନମସ୍କାର।